हाय नमस्कार जय जगन्नाथ वेलकम बैक टू बी एक्टिव अगेन। तो आपण मैंने भावुथिबे एते रातिरे मु वर्तमान कोठी अछि आज्ञा हाँ मु वर्तमान अछि बस रे स्लीपर कोच रे आ मु बाहरिछि बुलिबा ପାଇଁ। जेहेतु नूतन वर्षर आगमन हबाकू जाउथिला सेतिबे आमे बाहर पड़िलु ठाकुरଙ୍କୁ दर्शन କରିବା ପାଇଁ। ଆଉ ଏଇ ଜାଗା ଦେଖିକି ଆପଣମାନେ ନିହାତି ବୁଝିପାରୁଥିବେ ଏଇଟା କୋଉ ଜାଗା। ଆଜ୍ଞା ହଁ ଏଇଟା ହଉଛି ତାମିଲନାଡୁର ପମ୍ବନ ବ୍ରିଜ ଦ ଫେମସ ପମ୍ବନ ବ୍ରିଜ। ଆଉ ଆମେ ବାହାରିଛୁ ରାମେଶ୍ୱରମ ଧାମ ଦର୍ଶନ ପାଇଁ। ପହଞ୍ଚିଲା ବେଳକୁ ସକାଳର ସମୟ ଥିଲା ସେଇଥିପାଇଁ ଆମେ ଗାଧେଇ ପାଧେଇକି ସିଧା ବାହାରିଗଲୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ ବାବା ରାମନାଥ ସ୍ୱାମୀଙ୍କର ଦର୍ଶନ କରିବା ପାଇଁ। ଯେହେତୁ ବର୍ଷର ଆରମ୍ଭ ଥିଲା ବର୍ଷର ପ୍ରଥମ ଦିନ ଥିଲା କାହିଁକିନା ଆମେ ଯାଇଥିଲୁ ନୂଆ ବର୍ଷ ଦିନ ତ ସେଇଥିପାଇଁ ବୋଲି ଭକ୍ତମାନଙ୍କର ଭିଡ଼ ବହୁତ ଥିଲା ବହୁତ ଜାଗାରୁ ବହୁତ ଶ୍ରଦ୍ଧାଳୁ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତଥାପି ସେଇ ଭିଡ଼ ଭିତରେ ବହୁତ ଆନନ୍ଦ ଲାଗୁଥିଲା କାହିଁକି ନା କୁହନ୍ତି ଭଗବାନଙ୍କୁ ଦର୍ଶନ କରିବା ଅପେକ୍ଷା ଭକ୍ତମାନଙ୍କର ଦର୍ଶନ ଯଦି ହେଇଯାଏ ତାହେଲେ ବହୁତ ପୁଣ୍ୟ ମିଳେ। ତ ମୁଁ କହିବି ମୋର ନୂଆ ବର୍ଷର ନୂଆ ଦିନଟି ବହୁତ ସୁନ୍ଦର ଭାବରେ କଟିଥିଲା। ତ ଏଇ ଭିଡ଼ ଭିତରେ ଆମେ ଆମର ଟିକେଟ୍ କାଟିକି ଆମେ ଯାଇକି ଦର୍ଶନ କରିଦେଲୁ କାହିଁକିନା ଲାଇନ୍ ଲଗେଇକି ଯଦି ଆମେ ନର୍ମାଲ ଲାଇନ୍ରେ ଯିବୁ ତାହେଲେ ବହୁତ ସମୟ ଲାଗିବ। ଦର୍ଶନ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଗଲା ତାପରେ ଆମେ ଆସିକି ପହଞ୍ଚିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମେ ବହୁତ ସୁନ୍ଦର ଖାଇବା ଖାଇଥିଲୁ ଓଡ଼ିଆ ଗୋଟେ ହୋଟେଲ ଥିଲା ସେଇଠି ଆମେ ଖାଇଥିଲୁ। ଆଉ ଏଇ ଜାଗାଟା ହଉଛି ଅଗ୍ନି ତୀର୍ଥମ ବୋଲି କୁହନ୍ତି। ଏଠିକାର ନିୟମ ଅଛି କି ଯାହା ବି ପରମ୍ପରା ଅଛି ଏଇଠି ପ୍ରଥମେ ସ୍ନାନ କରିକି ତାପରେ 22ଟା କୁମାରୀ ସ୍ନାନ କରିସାରିଲା ପରେ ଯାଇକି ଦର୍ଶନ କରନ୍ତି। ତାପରେ ଆମେ ଆସିଗଲୁ ବୋଟିଂ କରିବା ପାଇଁ। ବୋଟିଂର ଟିକେଟ୍ ଥିଲା ଟିକେଟ୍ ପ୍ରାଇସ୍ ପର ପର୍ସନ 100 ଟଙ୍କା। ତ ବହୁତ ସୁନ୍ଦର ବୋଟିଂ ମଧ୍ୟ ରହିଥିଲା। ଆଗକୁ ସବୁ କଣ ହେଲା କଣ ନାହିଁ ଜାଣିବାକୁ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।